ଶିଖ ସାମ୍ରାଜ୍ୟର ପ୍ରଥମ ଶାସକ ମହାରାଜ ରଣଜିତ ସିଂଙ୍କର 9 ଫୁଟ ଉଚ୍ଚତାର ଏକ ବ୍ରଞ୍ଜ ମୂର୍ତ୍ତିକୁ ପାକିସ୍ତାନର ଲାହୋର ଫୋର୍ଟ ନିକଟରେ ଭାଙ୍ଗି ଦିଆଯିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବ୍ୟାନ୍ ଲାଗିଥିବା ତେହରିକ ଇ ଲାବାୟକ ରଣଜିତ ସିଂଙ୍କ ଏହି ମୂର୍ତ୍ତିକୁ ଭାଙ୍ଗିଛନ୍ତି। ମୂର୍ତ୍ତି ଭାଙ୍ଗିଥିବା ବ୍ୟକ୍ତି ଜଣଙ୍କ ମୂର୍ତ୍ତିର ହାତ ଭାଙ୍ଗୁଛି, ପରେ ଶରୀରକୁ ଘୋଡ଼ାଠାରୁ ଅଲଗା କରୁଛି, ପରେ ଏହାକୁ ତଳେ ପକାଇ ଦେଉଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟରେ ଏପରି ଘଟଣା ଭୟ ସୃଷ୍ଟି କରୁଥିବା ବେଳେ ପାକିସ୍ତାନ ଏଥିରେ ରୋକ ଲଗାଇବାରେ ଫେଲ୍ ମାରିଥିବା ନେଇ ଚିନ୍ତା ପ୍ରକଟ କରିଛି ଭାରତ। ବାର ବାର ଉନ୍କି ପ୍ରତିମା ପର ପାକିସ୍ତାନ ମେ ଲାହୋର ମେ ଉସ ପର ଆଟାକ ହୋନା ଉସ ପର ଆକ୍ରମଣ ହୋନା ଉସେ ତୋଡ଼ା ଜାନା ୟହ ବହୁତ ହି ନିନ୍ଦନୀୟ ହେ ଔର ଇସ୍ କୃତ୍ୟ କେ ଲିଏ ଜିତନା ହି ନିନ୍ଦା କି ଯାଏ ଉତନି କମ୍ ହେ। ପାକିସ୍ତାନ ସରକାର କି ଉଦାସୀନତା କୋଇ ଅଚ୍ଛା ଚିତ୍ର ନହିଁ ଖିଚତି ହେ ଔର ଇସକେ ଉପର ପାକିସ୍ତାନ ସରକାର କୋ ଧ୍ୟାନ ଦେନା ଚାହିଏ। ଲାହୋର ଫୋର୍ଟ ପ୍ରଶାସନ କହିଛି ମୂର୍ତ୍ତି ଭାଙ୍ଗିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ଭାରତରେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଭାରତର ପାକିସ୍ତାନ ଦୂତାବାସ ସମ୍ମୁଖରେ ବିଜେପି ପକ୍ଷରୁ ଏହି ଘଟଣାକୁ ନେଇ ପ୍ରତିବାଦ କରାଯାଇଛି। ପ୍ରତିବାଦରେ ସାମିଲ ହୋଇଛନ୍ତି ଶିଖ ସମ୍ପ୍ରଦାୟର ସଦସ୍ୟ। ଏପରି ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି। ପାକିସ୍ତାନ କି ସରକାର କୁ ହମ୍ ୟେ ସନ୍ଦେଶ ଦେନା ଚାହତେ ଭାରତୀୟ ଜନତା ପାର୍ଟି ଔର ଭାରତ କି ଜନତା ଇସକେ ଖିଲାଫ ହେ ବିଲକୁଲ ଇସ ମାନସିକତା କୁ ବରଦାସ୍ତ ନହିଁ କିଆ ଜାଏଗା ଇସ ତରହ କି ତାଲିବାନୀ ମାନସିକତା କେ ଲୋଗୋଁ କୋ ୱହାଁ ପର ଗିରଫତାର କିଆ ଯାଏ ଉନକୋ ସଖ୍ତ ସେ ସଖ୍ତ ଫାଁସୀ କେ ତଖ୍ତେ ପର ଲଟକାୟା ଯାଏ ଔର ଦୁବାରା ସେ ମହାରାଜା ରଣଜିତ ସିଂ କା ସମ୍ମାନ ପୂର୍ବକ ୱହାଁ ପର ପ୍ରତିଷ୍ଠା ହୋନି ଚାହିଏ ଉସକି ସୁରକ୍ଷା ମିଲନି ଚାହିଏ। 2019 ଜୁନ୍ ମାସରେ ରଣଜିତ ସିଂଙ୍କ ଏହି ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇଥିଲା, ତେବେ ପ୍ରଥମ ଥର ପାଇଁ ଏହି ମୂର୍ତ୍ତିକୁ ଟାର୍ଗେଟ କରାଯାଇ ନାହିଁ। ଗତବର୍ଷ ମଧ୍ୟ ଲାହୋରରେ ଏହି ମୂର୍ତ୍ତିର ହାତକୁ ଭାଙ୍ଗି ଦିଆଯାଇଥିଲା। ସେହିପରି ପାକ୍ ଗଣମାଧ୍ୟମର ସୂଚନା ଅନୁସାରେ 2019 ଅଗଷ୍ଟ ମାସରେ 2 ଜଣ ବ୍ୟକ୍ତି ଏହି ମୂର୍ତ୍ତିକୁ କ୍ଷତି ପହଞ୍ଚାଇଥିଲେ। ମହାରାଜା ରଣଜିତ ସିଂ ହେଉଛନ୍ତି ଶିଖ ସାମ୍ରାଜ୍ୟର ପ୍ରତିଷ୍ଠାତା। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।